ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ 4 IT କମ୍ପାନୀ ପାଇଁ ନୂତନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହା ଓଡ଼ିଶାରେ ଦ୍ରୁତ ଗତିରେ ବଢ଼ୁଥିବା IT ଟେକ୍ନୋଲୋଜି କ୍ଷେତ୍ରରେ ବିସ୍ତାରକୁ ଆଉ ପାଦେ ଆଗକୁ ବଢ଼ାଇବା ସହ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବ ଏବଂ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ଓ ନବସୃଜନ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।